ଗୋଟେ ମର୍ଡ଼ର କରିଥିବାର ସମ୍ଭାବନା ଅଛି ଏବଂ ଆମର ସନ୍ଦେହ ହେଉଛି, ତା ପଛରେ କାରଣ ଅଛି। କାରଣ ନିଜେ ସ୍ୱୟଂ IIC ବଡ଼ବିଲରେ ବାଇଟ୍ ଦେଇକି କହିଥିଲେ ଯେ ଲକ୍ଷ୍ମଣ ମହାନ୍ତଙ୍କ ସୁଖବିନ୍ଦର କୌର ସହିତ ଭଲ ସମ୍ପର୍କ ଥିଲା ଏବଂ ତାଙ୍କ ଘର ପେଟ ପାଟଣା ପାଇଁ ମଧ୍ୟ ସିଏ ସବୁବେଳେ ସହଯୋଗ କରୁଥିଲେ ଏବଂ ସୁଖବିନ୍ଦର କୌର ପଇସା ଦେଇକି ସୁପାରି କିଲର ଦ୍ୱାରା ମର୍ଡ଼ର କରାଇଛି। ସୁଖବିନ୍ଦର କୌର ଯାହାର ଘର ଆଉ ପେଟ ପାଟଣା କଥା ଥିଲା, ସେ କେଉଁଠୁ 5 ଲକ୍ଷ ଟଙ୍କା ଆଣିଲେ ସୁପାରି କିଲରକୁ ଦେବା ପାଇଁ, ଏଇଟା ଗୋଟେ ସନ୍ଦେହ କ୍ଷେତ୍ରରେ। ତେଣୁ ନିଶ୍ଚିତ ଭାବରେ ୟା ପଛରେ ଯେଉଁମାନେ ବି ସହଯୋଗ କରୁଥିଲେ ତାଙ୍କ ହାତ ଥାଇପାରେ, ତେଣୁ ଏଇଟା ତଦନ୍ତ ହେବା ଦରକାର। ଆମେ ସନ୍ଦେହ କରୁଛୁ ବର୍ତ୍ତମାନ ଯେ ଲକ୍ଷ୍ମଣ ମହାନ୍ତଙ୍କୁ ସରକାରୀ ଦଳର ଯେଉଁ ଲୋକମାନେ ଅଛନ୍ତି ସେମାନେ ସୁରକ୍ଷା ଦେଉଛନ୍ତି, ସେ BJDର ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି ବଡ଼ବିଲର। ତାଙ୍କୁ ବିଗତ ଦିନରେ ଯେଉଁ T5T ସେକ୍ରେଟେରୀ ଆସିଥିଲେ, ସିଏ ମଧ୍ୟ ସାଙ୍ଗରେ ରହିକି ତାଙ୍କର ସହିତ ଯେଉଁ ଭଳିଆ ବୁଲାଚାଲା କରୁଥିଲେ, 2000 ଲୋକ ଯୋଗାଡ଼ କରିବାର ପ୍ରତିଶ୍ରୁତି ଦେଇଥିଲେ, ଯେଉଁଟା ଆମେ ଦେଖିଛେ ଲିଷ୍ଟ ବାହାରିଥିଲା, ସେଭଳିଆ ଲୋକକୁ ନିଶ୍ଚିତ ଭାବରେ ସେ ସୁରକ୍ଷା ଦେଉଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଏଭଳିଆ ପ୍ରଭାବଶାଳୀ ଲୋକ ଯଦି ସୁରକ୍ଷା ଦେଉଥିବେ, ତାହେଲେ ଲକ୍ଷ୍ମଣ ମହାନ୍ତ କଷ୍ଟଡ଼ିକୁ ଆସିପାରିଲେ ନାହିଁ, ସେଇଥିପାଇଁ ବି ଆସିପାରିଲେ ନାହିଁ ବୋଲି ଆମେ ସନ୍ଦେହ କରୁଛୁ। 2 ମାସ ଘଟିଗଲାଣି, ତାଙ୍କୁ ଇଣ୍ଟ୍ରୋଗେସନ୍ ବି କରା ହେଉନି। ତେଣୁ ସପ୍ତାହେ ଭିତରେ 2 ମାସ ଗଡ଼ିଗଲାଣି, ଯଦି ଇଣ୍ଟ୍ରୋଗେସନ୍ କରାନଯାଏ ଏବଂ ସରକାର ଯଦି ସୁରକ୍ଷା ଦିଏ, ତାହେଲେ ଆମେ ସପ୍ତାହେ ପରେ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ଆନ୍ଦୋଳନ କରିବୁ, ବଡ଼ବିଲ DSP ଅଫିସକୁ ଘେରାଉ କରିବୁ ଏବଂ ତାପରେ ଯଦି ନ ହୁଏ ତାହେଲେ ରାଜରାସ୍ତାକୁ ଓହ୍ଲାଇବୁ। କାରଣ ସାଧାରଣ ଲୋକ ଓଡ଼ିଶାରେ କଦାପି କ୍ଷମା କରିବେ ନାହିଁ ଏଭଳିଆ ମର୍ଡ଼ର କେସ୍। ଯେତେବେଳେ ଅନ୍ୟ ରେକେଟ୍ ସହିତ ଯୋଡ଼ି ହୋଇଯାଏ ସେତେବେଳକୁ ଏମାନେ ଆଉ କ୍ଷମା ଦେବେ ନାହିଁ। ସମସ୍ତେ ଜନସାଧାରଣ ଏକ ହେବେ ଏବଂ ଆମେ ତାଙ୍କ ଏ ହକ୍ ପାଇଁ ଲଢ଼େଇବୁ। 1 ତାରିଖ ଦିନ ବଡ଼ବିଲରେ ଦିନ ଦ୍ୱିପ୍ରହରରେ ଏକ ଜଘନ୍ୟ ହତ୍ୟାକାଣ୍ଡ ସାରା ଜିଲ୍ଲା ନୁହଁ ଓଡ଼ିଶା ଯାକ ଚର୍ଚ୍ଚାର ବିଷୟ ବନିଥିଲା। 2 ମାସ ବିତିଗଲା, ତାପରେ ପରେ ଯେତେବେଳେ ଗିରଫ କରାଗଲା ଜଣେ ମହିଳାଙ୍କୁ ଏବଂ ତାଙ୍କର ସୁପାରି କିଲରଙ୍କୁ, ସେତେବେଳେ IIC ବଡ଼ବିଲ ନିଜର ପ୍ରେସ୍ ସାକ୍ଷାତକାରରେ କହିଲେ ଯେ ଯେହେତୁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଯିଏ ଅଛନ୍ତି ତାଙ୍କଠାରୁ ମାସିକ ପାଉଣା ପାଇବାରେ ଉକ୍ତ ମହିଳାଙ୍କର ଅସୁବିଧା ହେବା କାରଣରୁ ସେ କିଛି ସୁପାରି କିଲରଙ୍କୁ ନିଯୁକ୍ତ କଲେ ଏବଂ ଏ ହତ୍ୟାକାଣ୍ଡ ଭିଆଇଲେ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯିଏ ମାସିକ ଖର୍ଚ୍ଚବାର୍ଚ୍ଚ ପାଇଁ ଚେୟାରମ୍ୟାନଙ୍କ ଉପରେ ନିର୍ଭରଶୀଳ ଥିଲେ, ସେ ଏତେ ଅର୍ଥ ଆଣିଲେ କେମିତି, ସେ ସୁପାରି କିଲର ନିଯୁକ୍ତି କାହିଁକି କଲେ? ଆମେ ସେତେବେଳେ ଦାବି କରିଥିଲୁ ଯେ ମ୍ୟୁନିସିପାଲିଟି ଚେୟାରମ୍ୟାନ ନିହତ ହୋଇଥିବା ହତ୍ୟାକାଣ୍ଡର ଶିକାର ହୋଇଥିବା ବ୍ୟକ୍ତି ଏବଂ ଉକ୍ତ ମହିଳାଙ୍କର ମୋବାଇଲ ଫୋନର ରେକର୍ଡ଼ ଅଣାଯାଉ ଏବଂ ସେଥିରୁ ଅନେକ ତଥ୍ୟ ବାହାରିପାରିବ। ପୋଲିସ ଏ ସଂକ୍ରାନ୍ତରେ ନୀରବ ରହିଲା। ଆମେ ସନ୍ଦେହ କରୁଛୁ ଯେ 5T ସଚିବ ଏବଂ ରାଜ୍ୟର ଯିଏ BJDର ସଂଗଠନ ସମ୍ପାଦକ ଅଛନ୍ତି, ତାଙ୍କର ଅନୈତିକ ଯେଉଁ ବ୍ୟବସାୟିକ କାରବାର ଅଛି ବଡ଼ବିଲରେ, ସେଥିରେ ମଧ୍ୟସ୍ଥି ସାଜିଛନ୍ତି ଏ ମ୍ୟୁନିସିପାଲିଟି ଚେୟାରମ୍ୟାନ। ସେହି କାରଣରୁ ତାଙ୍କୁ ସୁରକ୍ଷା ଦେବା ପାଇଁ ବର୍ତ୍ତମାନ ସରକାରୀ ଦଳ ଓ କଳ ସାମ୍ନାକୁ ଆସୁଛି। ଏ ପରିପ୍ରେକ୍ଷୀରେ ଆଜି ସ୍ଥାନୀୟ ନେତା, ଆମର ସେଠିକାର ଯିଏ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ନେତା ମୁରଲୀ ଶର୍ମା ଏବଂ ଅନ୍ୟମାନେ ଆସିଥିଲେ, SPଙ୍କୁ ସାକ୍ଷାତ କଲୁ ଏବଂ ଆସନ୍ତା 7 ଦିନ ଭିତରେ ଯଦି ପ୍ରକୃତ ଅପରାଧୀକୁ ଧରିବାରେ ପୋଲିସ ଅକ୍ଷମ ହୁଏ ତାହେଲେ ବଡ଼ବିଲ SDO ଅଫିସକୁ ଘେରାଉ କରି ପୋଲିସ କଳକୁ ଅଚଳ କରିଦିଆଯିବ ବୋଲି ଚେତାବନୀ ଶୁଣାଇଦେଲୁ।